ବାହାରୁ ଆସୁଛନ୍ତି, ହୋଟେଲରେ ରହି କ୍ରାଇମ୍ କରି ଫେରାର ହେଉଛନ୍ତି, ଆଉ ଏମାନଙ୍କ ତଥ୍ୟ ଖୋଜିବା ପାଇଁ ନାକେଦମ୍ ହେଉଛି କମିଶନରେଟ୍ ପୋଲିସ। ଖାସ୍ ଏଥିପାଇଁ ଏଣିକି ଟ୍ୱିନ୍ ସିଟିରେ ହୋଟେଲରେ ରହୁଥିବା ଅତିଥିଙ୍କ ସମସ୍ତ ତଥ୍ୟ ଏକ ଆପ୍ ମାଧ୍ୟମରେ ରଖିବାକୁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଟେକ୍ନୋଲୋଜି ଜରିଆରେ ପ୍ରସ୍ତୁତ ହେଉଥିବା ଏହି ଅତିଥି ଆପ୍ରେ ଅତିଥିଙ୍କ ପରିଚୟ ସହ କେଉଁ ହୋଟେଲରେ ସେମାନେ କେତେ ଦିନ ରହୁଛନ୍ତି ତାର ବିବରଣୀ ରହିବ, ଆଉ ପୋଲିସକୁ ଏହି ବିବରଣୀ ଦେବେ ହୋଟେଲ ମାଲିକ। ଖାଲି ସେତିକି ନୁହେଁ, ପରିଚୟ ପତ୍ର ସହ ସେମାନେ କେତେ ଦିନ ରହିବେ ତାର ବିବରଣୀ ମଧ୍ୟ ଦେବାକୁ ହେବ, ଫଳରେ ଅପରାଧ ଘଟିବା ପରେ ଅପରାଧୀଙ୍କୁ ଟ୍ରାକ୍ କରିବା ପୋଲିସ ପାଇଁ ସହଜ ହେବ। ପୋଲିସ ପାଖରେ ଲୋକଙ୍କ ଗୋପନୀୟତା ସୁରକ୍ଷିତ ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। କ୍ଷେତ୍ରରେ ମଧ୍ୟ ଆମେ ଲକ୍ଷ୍ୟ କଲୁ, କ୍ରିମିନାଲ ମାନେ ମଧ୍ୟ ଆସିକି ରହୁଛନ୍ତି ଏବଂ ଆରାମରେ କ୍ରାଇମ କରିକି ଚାଲି ଯାଉଛନ୍ତି। ତାକୁ ଆମେ ଦୃଷ୍ଟିରେ ରଖି ଗଲା କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ ସିଷ୍ଟମ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲବାଲାଙ୍କର ସୁବିଧା ହେବ। ଗୋଟେ କମ୍ପ୍ୟୁଟର ସିଷ୍ଟମ, ଇଣ୍ଟିଗ୍ରେଟେଡ୍ ସିଷ୍ଟମ, ଆପ୍ ଏବଂ ଡେସ୍କଟପ୍ ବେସ୍ରେ କାମ କରିବ, ତାକୁ ଡେଭଲପ୍ କରୁଛୁ। ଏବେ ତା'ର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି, ତା'ର ନାମକରଣ ଏବଂ ତା'ର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ। ଆଉ ଗୋଟେ ଜିନିଷ କହି ରଖେ, ଆପ୍ରେ ତଥ୍ୟ ଆମେ ପୋଲିସ ନେଉଛି, ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ନ ହେଉ କି ଲୋକଙ୍କର ପ୍ରାଇଭେସି ନଷ୍ଟ ହେବ। ଏ ଆପ୍ ଦ୍ୱାରା ହୋଟେଲବାଲା ଆଗରୁ ମଧ୍ୟ ମ୍ୟାକ୍ସିମମ୍ ହୋଟେଲ ଦେଉଥିଲେ, ପୋଲିସ ଷ୍ଟେସନରେ ଲେଖିକି କାଗଜରେ ଦେଉଥିଲେ, ଏଟା କେବଳ କମ୍ପ୍ୟୁଟର ଦ୍ୱାରା ସେମାନେ ତଥ୍ୟ ଦେବେ। ଓୟୋ ହୋଟେଲରେ ଝରାଫୁଲ ମର୍ଡର ମିସ୍ଟ ହେଉ ଅବା ରାଜ୍ୟ ବାହାରୁ ଆସି ପଟିଆ ଅଞ୍ଚଳରୁ ଏଟିଏମ୍ ଲୁଟି ଚମ୍ପଟ ମାରିବା ଘଟଣା, ଅଭିଯୁକ୍ତଙ୍କ ତଥ୍ୟ ଖୋଜିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଏହାଛଡ଼ା ପୂର୍ବରୁ ହୋଟେଲ ଭିତରୁ ବନ୍ଧୁକ ଜବତ ହୋଇଥିବା ବେଳେ ବିଦେଶୀ ଯୁବତୀ ଆସି ହୋଟେଲରେ ରହି ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏପରି ସ୍ଥିତିରେ ପୋଲିସ ସେମାନଙ୍କ ସୁରାଗ ପାଇବାକୁ କଷ୍ଟକର ହୋଇପଡୁଛି। ଅତିଥି ଆପ୍ ଜରିଆରେ ଅପରାଧୀଙ୍କ ସମସ୍ତ ତଥ୍ୟ ସହଜରେ ପାଇବା ସହ ସେକ୍ସ ରାକେଟ କାରବାରର ମଧ୍ୟ ପୋଲିସ ସୂଚନା ପାଇପାରିବ। ପୋଲିସର ଏଭଳି ପଦକ୍ଷେପକୁ ହୋଟେଲ ମାଲିକ ସଂଘ ସ୍ୱାଗତ କରିବା ସହ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏଇଟା ବହୁତ ବେନିଫିଟ୍ ହବ, ଏଇଟା ସ୍ୱାଗତ ଯୋଗ୍ୟ ବି। ଯଦି ଆପଣ ଦେଖିବେ ଆଗରୁ ବି ଆମର ଯେଉଁ ସି ଫର୍ମ ଡିପୋଜିଟ୍ ହେଉଥିଲା, କମିଶନର ପୋଲିସ ଯେତେବେଳେ ଆପ୍ଲିକେସନ ଦେଲେ ତ ଆମର ପେପର ୱାର୍କ ଏତେ ରହିଲାନି। ପେପର ୱାର୍କ କରିବ, ଜଣେ ମ୍ୟାନ୍ ପାୱାର ଯିବ, ଡିପୋଜିଟ୍ କରିବ, ଯେଉଁଟାକି ଆପ୍ଲିକେସନ ଲଞ୍ଚ କଲେ ଆମେ ଏଇଠି ବସିକିରି ଆପ୍ଲିକେସନରେ ସବୁ ଲୋଡ଼ କରିଦେଉଥିଲୁ, ଯେଉଁଟା ଆମ ପାଇଁ ବହୁତ ଇଏ ଥିଲା। ଆଉ ଆଜି ଯେଉଁ ଡିସିସନ ସାର୍ ନେଇଛନ୍ତି ଏଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ। ଆମର ଏତେ ପେପର ୱାର୍କ ରହିବନି, ଆମେ ଆପ୍ଲିକେସନ ମାଧ୍ୟମରେ ଯାହା ବି ରିକ୍ୱାରମେଣ୍ଟ ଅଛି ଆପ୍ଲିକେସନ ମାଧ୍ୟମରେ ଆମେ ଦେଇଦେବୁ, ଯେଉଁଟାକି ଆମକୁ ଇଜି ହେବ। ପୂର୍ବରୁ ମଧ୍ୟ ସି ଫର୍ମ ଜରିଆରେ ଅତିଥିଙ୍କ ସମସ୍ତ ତଥ୍ୟ ଥାନାଗୁଡ଼ିକୁ ଦେଉଥିଲେ ହୋଟେଲ ମାଲିକ, କିନ୍ତୁ ନୂଆ ଆପ୍ ଦ୍ୱାରା ସମୟ ଓ ଲୋକବଳ କମିବା ସହ ସହଜରେ ତଥ୍ୟ ଦିଆଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଦେବେନ୍ଦ୍ରଙ୍କ ସହ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।